ସ୍ୱାଭିମାନ ଅଞ୍ଚଳବାସୀଙ୍କ ଜାଗିଲା ସ୍ୱାଭିମାନ। ଲାଲଗଡ଼ରେ ମାଓବାଦୀଙ୍କ ହାତ ଛାଡ଼ିଲେ ଆଦିବାସୀ। ମାଓ ହିଂସାକୁ ଜୋରଦାର ବିରୋଧ। ବିନା ଦୋଷରେ ନିରୀହ ଆଦିବାସୀଙ୍କୁ ହତ୍ୟା ପରେ ଇଏ ହେଉଛି ଆଦିବାସୀଙ୍କ ଆକ୍ରୋଶ। ଦେଖନ୍ତୁ, ଇଏ ହେଉଛି ସେହି ଚିଠି ଯାହାକୁ ଦେଖିଲା ପରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ତୀବ୍ର ହୋଇଛି ଜନ ଆକ୍ରୋଶ। ତିନି ପୃଷ୍ଠାର ଚିଠି ଜାରି କରି ଧମକ ଦେଇଥିଲେ ମାଓବାଦୀ। ମାଓ ନେତା ଅନିଲ ଜାରି କରିଥିବା ଏହି ଚିଠିରେ ସିନ୍ଧିବାଡ଼ି, ଦାରଲାବେଡ଼, ଜନ୍ତୁରାଇ, ଯୋଡ଼ାଆମ୍ବ ଗ୍ରାମବାସୀଙ୍କୁ ଦେଇଛି ଧମକ। ପୋଲିସକୁ ସହାୟତା କଲେ ଦାସ ଖେମୁଡ଼ୁ ଭଳି ମୃତ୍ୟୁଦଣ୍ଡ ଦିଆଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ନକ୍ସଲ, ଯାହାକୁ ନେଇ ତାତି ଥିଲେ ଅଞ୍ଚଳବାସୀ। ଆଉ ଇଏ ହେଲେ ସେହି ନକ୍ସଲ ବିରୋଧୀ ରାଲି ଯେଉଁଠି ଲାଲ ବାହିନୀର ନାଲି ଆଖିକୁ ନଟରି ଏକାଠି ହୋଇଛନ୍ତି ଲୋକେ। ନିରୀହ ଆଦିବାସୀଙ୍କୁ ଠକୁଥିଲେ ମାଓବାଦୀ। ଆଦର୍ଶ ଭୁଲି ଡ୍ରଗ୍ସ କାରବାର ଓ ଗଞ୍ଜେଇ ଚାଷରେ ଲିପ୍ତ ମାଓବାଦୀ। ବିଳମ୍ବରେ ହେଲେ ବି ଏହାର ଜବାବ ଦେଇଛନ୍ତି ନକ୍ସଲ। ସେପଟେ ଲୋକଙ୍କ ଅସହଯୋଗ ପରେ ମାଲକାନଗିରିରେ ଅଧିକ ସକ୍ରିୟ ପୋଲିସ। ସ୍ୱାଭିମାନ ଅଞ୍ଚଳର ଜୁମଡାଙ୍ଗ ଅଞ୍ଚଳରେ ଏସ୍ଓଜି ଡିଭିଏଫ୍ ଅପରେସନରେ ଯାଉଥିବା ବେଳେ ନକ୍ସଲ ପକ୍ଷରୁ ଗୁଳି ବିନିମୟ ହୋଇଥିଲା, ଯାହାର କଡ଼ା ଜବାବ ଦେଉଛନ୍ତି ପୋଲିସ। ମାଓ କ୍ୟାମ୍ପ ଥିବା ସୂଚନା ପାଇ ଅପରେସନରେ ଯାଇଥିଲେ ଯବାନ। ଓଡ଼ିଶା ଅନ୍ତର ସୀମାନ୍ତ ଜୁମାଡାଙ୍ଗ ଅଞ୍ଚଳରେ ପ୍ରଥମେ ନକ୍ସଲଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଥିଲା, ଜବାବରେ ଏସ୍ଓଜି ଯବାନଙ୍କ ପକ୍ଷରୁ ହୋଇଥିଲା ଆକ୍ରମଣ। ସେପଟେ ସ୍ୱାଭିମାନ ଅଞ୍ଚଳ ଡୋଳିଆମ୍ବ ନିକଟରେ ମାଓବାଦୀମାନେ ରାସ୍ତା କାମକୁ ବିରୋଧ କରି ଦୁଇଟି ଜେସିବି ଓ ଗୋଟିଏ ଟ୍ରାକ୍ଟର ପୋଡ଼ି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।